କଥାଟିଏରେ ଆଜି ଆମେ ଗୋଟିଏ କଥାଟିଏ ଆଣିଛୁ, କେଉଁଥିପାଇଁ ରୋଗ ହୁଏ। ଆସନ୍ତୁ ଜାଣିବା କେଉଁଥିପାଇଁ ରୋଗ ହୁଏ। ଦେହର ଉପଯୁକ୍ତ ଯତ୍ନ ନ ନେଲେ ରୋଗ ହୋଇଥାଏ। ଶୁଷ୍କ ମାଂସ ଭକ୍ଷଣ କଲେ ରୋଗ ହୋଇଥାଏ। ବୃଦ୍ଧା ରମଣୀଙ୍କୁ ସମ୍ଭୋଗ କଲେ ରୋଗ ହୋଇଥାଏ। ରାତିରେ ଦହି, ପିତା ଓ ଆମିଷ ଖାଇଲେ ରୋଗ ହୋଇଥାଏ। ବେଶ୍ୟାସକ୍ତ ହେଲେ ରୋଗ ହୋଇଥାଏ। ଭୋକ ବେଳେ ନ ଖାଇଲେ ବି ରୋଗ ହୋଇଥାଏ। ଶୋଷ ବେଳେ ପାଣି ନ ପିଇଲେ ରୋଗ ହୋଇଥାଏ। ମଳମୂତ୍ରରେ ବେଗ ରୁଦ୍ଧ ହେଲେ ରୋଗ ହୋଇଥାଏ। ତାଳ ବେଲ ଖାଇ ଅଧିକ ପାଣି ପିଇଲେ ରୋଗ ହୋଇଥାଏ। ଖାଇବା ପରେ ସ୍ନାନ କଲେ ରୋଗ ହୋଇଥାଏ। ବାରମ୍ବାର ଖାଇଲେ ବି ରୋଗ ହୋଇଥାଏ। ଦୁଃଖରେ ଅଧୀର ହେଲେ ରୋଗ ହୋଇଥାଏ। ସାମାନ୍ୟ କଥାରେ ବିଚଳିତ ହେଲେ ରୋଗ ହୋଇଥାଏ। ବାରମ୍ବାର ପାଣି ବା ବର୍ଷାରେ ଭିଜିଲେ ବି ରୋଗ ହୋଇଥାଏ। ଏହିସବୁ କାରଣରୁ ରୋଗ ହୋଇଥାଏ। କଥାଟିଏ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।